ସ୍କୁଲ ପଠାଇବା ପରେ କିଛି ଭଲ ମନ୍ଦ ହୋଇଯିବ। ଆମ ବାପା ମା ଏମିତି କେବେ ଚିନ୍ତା ହିଁ କରୁନଥିଲେ। ସେମାନଙ୍କୁ କୌଣସି ବିଷୟରେ ଭୟ ବି ନଥିଲା। ପାସ୍ ଫେଲ୍ କେବଳ ଏତିକି ହିଁ ଆମକୁ ଜଣାଥିଲା। ପରସେଣ୍ଟରେ ଆମର କେବେ ସମ୍ବନ୍ଧ ହିଁ ନଥିଲା। ଟ୍ୟୁସନ୍ ହେଉଥିଲେ କହିବାକୁ ଲାଜ ଲାଗୁଥିଲା, କାରଣ ଆମକୁ ମୂର୍ଖ ଗଧ ଭାବିବେ। ବହି ଭିତରେ ଓସ୍ତପତ୍ରକୁ ମୟୂର ପୁଚ୍ଛ ରଖିଲେ ପାଠ ଭଲ ହେବ ଏମିତି ଧାରଣା ଆମର ହିଁ ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ ଏବଂ ପରେ ଟିଣ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ପ୍ରତିବର୍ଷ ନୂଆ କ୍ଲାସକୁ ଯିବା ପୂର୍ବରୁ ବହି ଓ ଖାତାରେ ମୋଟା ମାଟିଆ କାଗଜର ମଲାଟ ମଡ଼ାଇ ନେଉଥିଲୁ। ଏହି କାମ ଏକ ବାର୍ଷିକ ଉତ୍ସବ ଭଳି ଲାଗୁଥିଲା। ବର୍ଷ ସରିବା ପରେ ଏ ବହି ବିକିବା ଏବଂ ନୂଆ କ୍ଲାସ୍ ପାଇଁ ଗତ ବର୍ଷର ପୁରୁଣା ବହି କାହା କିଣି ଆଣିବା ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼େଇବା ଏକ ବୋଝ ବୋଲି ଆମ ବାପା ମାଆଙ୍କୁ କେବେ ଲାଗୁନଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ହାତରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଘୋଡ଼ିଆ ଛିଡ଼ା ହେବା କଷ୍ଟ ଲାଗୁନଥିଲା ମଧ୍ୟ। ଇଗୋ ପ୍ରୋବ୍ଲେମ୍ ନଥିଲା। ସତ କହିବାକୁ ଗଲେ ଇଗୋ କ'ଣ ଆମେ ଜାଣିନଥିଲେ। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନନ୍ଦିନ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲାବାଲା ଓ ମାଡ଼ ଖାଇଲା ବାଲା ଦୁହେଁ ହିଁ ଖୁସିରେ ରହୁଥିଲେ। ମାଡ଼ ଖାଇଲା ବାଲା ଏଥିପାଇଁ ଖୁସିରେ କାଲିଠାରୁ ଆଜି ଟିକିଏ କମ୍ ମାଡ଼ ହୋଇଛି ଏବଂ ମାଡ଼ ଦେଲାବାଲା ଏଥିପାଇଁ ଖୁସି ଯେ ଆଜି ପୁଣି ବୟସ ଦେଇଛି। କାଠ ପଟାରେ ବ୍ୟାଟ୍ ତିଆରି କରି ଜରି ଓ ପନାର ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ ଖେଳିବା ଯେଉଁ ମଜା ଆମକୁ ହିଁ ଜଣା। ଜଣେ ସାଙ୍ଗକୁ ସାଇକେଲର ଆଗ ଦଣ୍ଡାରେ ଓ ଆଉ ଜଣକୁ ପଛରେ କ୍ୟାରିୟରରେ ବସେଇ ସାହି କେତେ ବୁଲିଛୁ ତା'ର ହିସାବ ନାହିଁ। ସତରେ ସାଇକେଲ ଚଲେଇବା ମଜା ହିଁ ନିଆରା। ସାଇକେଲ ଉଡ଼େଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ କେବେ ହାତ ଖର୍ଚ୍ଚ ପକେଟ ମନି କେବେ ବି ମାଗିନୁ କିମ୍ବା କେବେ ମଧ୍ୟ ମିଳିନାହିଁ। ସେଥିପାଇଁ ଆମର ଆବଶ୍ୟକତା ହିଁ ବହୁତ କମ୍ ଥିଲା। କେବେ ଗାଣ୍ଠିଆ ସେଉ, ବୁଟ ମିକ୍ସଚର କିମ୍ବା ମୁଢ଼ି ପାଇଁ 50 ପଇସା ମିଳି ଯାଉଥିଲେ ତ ବହୁତ ଖୁସି। ଛୋଟ ମୋଟ ଆବଶ୍ୟକତା ତ ଘରେ ଝିଅ କେହି ପୂର୍ଣ୍ଣ କରିଦେଉଥିଲେ, କାରଣ ଯୌଥ ପରିବାର ଥିଲା। ଆମେ ଆମର ବାପା ମାଆଙ୍କୁ କେବେ କହିପାରୁନଥିଲୁ କି ଆମେ ତୁମକୁ କେତେ ଭଲ ପାଉଛୁ, କାରଣ ଆମ ପାଇଲା କରିବା ଜଣା ନଥିଲା। ଆଜି ଆମେ ଦୁନିଆରେ ଅନେକ ଧକ୍କା ଓ ଦୁଃଖ କଷ୍ଟ ପାଇ ସଂଘର୍ଷ କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଇଛୁ। କେତେଜଣଙ୍କୁ ଯିଏ ଯାହା ଚାହୁଁଥିଲେ ତାହା ତାଙ୍କୁ ମିଳିଯାଇଛି ଏବଂ ଆଉ କାହାକୁ କିଛି ବି ମିଳୁନାହିଁ। ଆମେ ଦୁନିଆର ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ସତ୍ୟ ଆମେ ବାସ୍ତବିକ ଦୁନିଆରେ ବଡ଼ ହୋଇଛେ ଏବଂ ଆମର ବାସ୍ତବିକତା ସହିତ ସମାନ ବାସ୍ତବରେ ହୋଇଛି। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏକ ସମୟ ଥିଲା ଓ ଠିକ୍ ଥିଲା।